ସମସ୍ତ ଚାଷୀ ଭାଇମାନଙ୍କୁ ନମସ୍କାର। ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସୁନ୍, ଆଜି ଗୋଟେ ନୂଆ ହାର୍ବିସାଇଡ୍ ବିଷୟରେ ଆଲୋଚନା କର୍ମା, ଯେନ୍ଟାକି ଗୋଟେ ମିଶ୍ରିତ କମ୍ପୋଜିସନରେ ତିଆରି ହେଇଛେ। ଆପଣମାନେ ଯେନ୍ ଭିନ୍ନ ଭିନ୍ନ ପ୍ରକାର କମ୍ପାନୀର ବହୁତ ପ୍ରକାର ମିଶେଇ ମିଶେଇକି ମାରୁଥିଲେ ଯେନ୍ ଘାସମରି, ଆପଣଙ୍କୁ ସେ ମିଶାବାକେ ନାଇଁ ପଡ଼େ। ଗୋଟେ ଘାସମରି ଯଦି ମାରିଲେ ବେଲେ ସବୁ ପ୍ରକାର ଘାସକେ ଏକାଥରେ ସଫା କରିଦେବା। ସେନ୍ତା ଗୋଟେ ଘାସମରି ବିଷୟରେ ଆମେ ଆଲୋଚନା କର୍ମା, ଯେନ୍ଟାକି ତାର୍ ନାଁ ରହୁଛେ ଇରୋସ୍ ଗୋଲ୍ଡ। ୟୁପିଏଲ୍ କମ୍ପାନୀରୁ ଆସିଛେ। ଇରୋସ୍ ଗୋଲ୍ଡ କାଣା, ସେ କେନ୍ କେନ୍ ଘାସକେ କାମ ଦଉଛେ, କେନ୍ କେତେ ମାତ୍ରାରେ ଆପଣମାନେ ବ୍ୟବହାର କରିବେ, କେନ୍ ସମୟରେ ବ୍ୟବହାର କରିବେ, ସବୁ କିଛି ଟିକିନିଖି କରି ଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କର୍ମା। ଯଦି ଭିଡ଼ିଓକେ ନୂଆ ଆସୁଛନ୍ ତ ନିହାତି ଭାବରେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣଙ୍କର ମତାମତ ଜଣାଉନ୍। ଭିଡ଼ିଓକେ ଲେଟ୍ ନି କରିକି ଆସୁନ୍, ଆମେ ଆଲୋଚନା କର୍ମା। ପହିଲା ଆମେ ଜାନ୍ମା ଇରୋସ୍ ଗୋଲ୍ଡ କାଣା ଏ। ଇରୋସ୍ ଗୋଲ୍ଡ ହେଉଛେ ଗୋଟେ ୟୁପିଏଲ୍ କମ୍ପାନୀର ବେଷ୍ଟ ହାର୍ବିସାଇଡ଼୍ଟେ, ଯେନ୍ଟାକି ଡବଲ୍ କମ୍ବିନେସନ୍ରେ ତିଆରି ହେଇଛେ। ସବୁ ପ୍ରକାର ଘାସ ମରି ତ ଗୋଟେ ସିଙ୍ଗଲ୍ ସିଙ୍ଗଲ୍ ଟେକ୍ନିକାଲ୍ରେ ବନେଇ ହେଇଥିସି, କିନ୍ତୁ ଇଟା ଗୋଟେ ମିଶ୍ରିତ ଟେକ୍ନିକାଲ୍ରେ ବନେଇ ହେଇଛେ, ଯେନ୍ଟାକି ଆମ ପ୍ରିଡାକ୍ଲୋର 30% ଏବଂ ପିଆରାଜଲ୍ ସଲଫରନ୍ ଇଥନଲ୍ 0.75% WG, ଏନ୍ତା ଦୁଇଟା ଟେକ୍ନିକାଲ୍ରେ ପ୍ରସ୍ତୁତ ହେଇଛେ, ଯେନ୍ଟାକି ଆମର ପାଠି ଅଛେ। ଦେଖିପାରୁଥିବେ ତାର ଟେକ୍ନିକାଲ୍ କାଣା ଅଛେ, କାଣା ନାଇଁ, କେନ୍ କମ୍ପାନୀର। ଦେଖୁନ୍, ଏଟା ହଉଛେ ୟୁପିଏଲ୍ର ଆଉ ଏଇଟା ହେଲା ସେ ଇରୋସ୍ ଗୋଲ୍ଡ। ଏବେ ଆମେ ଜାନ୍ମା ଇରୋସ୍ ଗୋଲ୍ଡ କେନ୍ କେନ୍ ଘାସକେ କାମ୍ ଦେଇଥିସି। ଆପଣମାନେ ତ ଦେଖିଥିବେ, ଆପଣଙ୍କର ରୁଆ ଜମି ହଉ କି ବୁଣା ଜମି ହଉ, ବହୁତ ପ୍ରକାର ଚୁଗୁଡ଼ା ଘାସ, ମଥା ଘାସ, ଢେରା ଘାସ ଏବଂ ସୁନସୁନିଆ ସୁନସୁନିଆ ଶାଗ ଘାସ, ଏଇଭଳିଆ ବିଭିନ୍ନ ପ୍ରକାର ଘାସ ରହିଥିସି, ଯାର୍ ଫଳରେ କି ସେ ଘାସଟା ହେଇଗଲେ ଆପଣଙ୍କର ଅମଳଟା କମିଯିବା। କମିଯିବା ମାନେ କାଣା କି ଆପଣଙ୍କ ଗଛଟା ଶକ୍ତିଶାଳୀ ହେଇନିପାରେ, ହୃଷ୍ଟପୃଷ୍ଟ ହେଇକିରି ବଢ଼ି ନିପାରେ। ଯେତେ ବି ତାନେ ସାର ଖତ ଦଉଥିବେ, ଧାନ ଗଛ ନାଇଁ ପାଇକରି ସେ ଘାସ ଗଛ ସବୁ ନେଇଯାଉଥିବା। କୌଣସି ମାତ୍ରାରେ ବି ବହୁତ ମାତ୍ରାରେ ପୋଷଣ ନାଇଁ ପାଇପାରେ, ସୂର୍ଯ୍ୟ ଆଲୋକ ପାଇନିପାରେ। ବହୁତ ସାରା ସମସ୍ୟା ଦେଖାଇ ଦେଇଥିସି, ଯେନ୍ଟାକି ଧାନ ଗଛକେ ବୃଦ୍ଧି ହେବାକେ କଷ୍ଟ ହେଇଥିସି। ଆଉ ଯଦି ଇ ଘାସ ମାନେ ଯଦି ମୂଲରୁ ଆମେ ସଫା କରିଦେମା ତ ଗଛଟା ହୃଷ୍ଟପୃଷ୍ଟ ହେବା, ଅଧିକ ପିଲ୍ ଦେବା ଏବଂ ଗଛଟା ଗୋଟେ ଶକ୍ତିଶାଳୀ ହେଇକିରି, ଗୋଟେ ସବୁଜ ହେଇକିରି, କଲର୍ ହେଇକିରି, ଯେନ୍ ସାର ବି ଦେଲେ ଥରେକେ ଧରବା ଏବଂ ହୃଷ୍ଟପୃଷ୍ଟ ହେଇକି ବଢ଼ବା। ଏବେ ଯେନ୍ କହିଲି, ଯେନ୍ ଘାସ ମାନଙ୍କର ନାଁ ମୁଇଁ ଧରଲି, ଚଉଡ଼ା ପତର ହଉ କି ଢେରା ହଉ, କନ୍ଦା ଘାସ ହଉ କି ସୁନସୁନିଆ ଶାଗ ହଉ କି ଚାରପତ୍ରିଆ ଶାଗ ହଉ, ଇ ସବୁ ସବୁ ଘାସକେ ଇରୋସ୍ ଗୋଲ୍ଡ ଗୁଟେ ପାରେ ସଫା କର୍ବା। ଆପଣମାନଙ୍କୁ ଆର୍ କେନ୍ ଟେକ୍ନିକାଲ୍ ବା ଆର୍ କେନ୍ ହାର୍ବିସାଇଡ଼୍ ବ୍ୟବହାର କର୍ବାକେ ନି ପଡ଼େ। ଇ ଗୁଟେ ହାର୍ବିସାଇଡ଼୍ ଏକା ସବୁ ଘାସକେ ଏକାଥରକେ ସଫା କରିଦେବା। ଇଟା ଆମେ କେନ୍ତା ବ୍ୟବହାର କର୍ମା ଏବଂ କେତେ ଦିନ ବ୍ୟବହାର କର୍ମା, ଏଇଟା ଗୋଟେ ଜାନବାର ଗୋଟେ ମୁଖ୍ୟ ଜିନିଷ। ଯେତେବେଲେ ଆମେ ଧାନଟା ଜଗେଇଦେମା ବା ପଲ୍ହାଟା ରୁଏଇଦେମା, ତାର୍ 3 ଦିନରୁ 7 ଦିନ ଭିତରେ ଆମେ ତାକେ ବ୍ୟବହାର କରିଥିମା। ଯେତେବେଲେ ବି ଆମେ ବ୍ୟବହାର କର୍ମା, ବିଲରେ 2ରୁ 3 ଇଞ୍ଚ ପାଣି ନିହାତି ଥିବାର ଦରକାର। ଯଦି 2ରୁ 3 ଇଞ୍ଚ ପାଣିଟା ଯଦି ଆମର ବିଲରେ ଥିବା, ଇରୋସ୍ ଗୋଲ୍ଡ ଯେନ୍ ଟେକ୍ନିକାଲ୍ଟା ବାହାରିବା, ସେ ସବୁଆଡ଼େ ବ୍ୟାପିଯିବା। ବ୍ୟାପିଯିବା ଫଳରେ କୌଣସି ମାତ୍ରାରେ ବି ନୂଆ ଘାସଟା ଉଠି ନାଇପାରେ। ଯଦି ଶୁଖାରେ ବୁଣିଦେଲେ ତ କୌଣସି ମାତ୍ରାରେ ବି କେମିକାଲ୍ଟା ଇଠାନୁ ସେଠାନୁ ଯାଇ ନାଇପାରେ, କିନ୍ତୁ ପାଣି ଥିଲେ ସବୁଆଡ଼େ ସେ ଖେଲିକିରି ଯିବା, ତାର୍ କାମଟା ଅଚିନ୍ତାରେ କର୍ବା। ଆଉ ଯେତେବେଲେ ମାରୁଛନ୍, 2ରୁ 3 ଦିନ ଆପଣମାନେ ଆପଣଙ୍କର ବିଲରୁ ପାଣିକେ ନାଇଁ ଢେଲୁନ୍। 3 ଦିନ ପରେ ଯଦି ପାଣି ଢେଲେ ବି ଚଲ୍ବା, କିନ୍ତୁ 2-3 ଦିନ ଆପଣଙ୍କୁ ସେଇ ପାଣିଟା ବିଲରେ ରହବାର୍ ନିହାତି ନିହାତି ଜରୁରୀ। ଯେତେବେଲେ ବି ଆପଣମାନେ ଏନ୍ତା ହାର୍ବିସାଇଡ଼୍ ମାରୁଛନ୍, ସେତେବେଲେ ଆପଣଙ୍କର ମୁହଁ ହଉ, ନାକ ହଉ ଓ ଆଖି ହଉ, ଜୀବଜନ୍ତୁ ହଉ, ଇ ସବୁକୁ ଟିକେ ଧ୍ୟାନରେ ରଖିବେ। ଏହାର ସଂସ୍ପର୍ଶରେ ନାଇଁ ଆଣୁନ୍, ଟିକେ ସତର୍କତା ଅବଲମ୍ବନ କରୁନ୍, ନିହାତି ଆପଣଙ୍କ ପାଇଁ ଭଲ ହେବ। ଏବେ ଯେନ୍ ଆମେ ଆଲୋଚନା କନା ଇରୋସ୍ ଗୋଲ୍ଡ ହାର୍ବିସାଇଡ଼୍ ବିଷୟରେ, ଆପଣମାନେ ତ ନିହାତି ଭାବରେ ବୁଝିପାରୁଥିବେ, ଜାଣିପାରୁଥିବେ, ତାର ବ୍ୟବହାର କେନ୍ତା କରିପାରିବେ, ହାର୍ବିସାଇଡ଼୍ କାଣା, କେତେ ମାତ୍ରାରେ ଆପଣମାନେ ଆପଣଙ୍କ ବିଲରେ ଦେଇପାରିବେ, ତ ସବୁ କିଛି ଜାଣିପାରିଲେ। ମୁଖ୍ୟତଃ ଆପଣଙ୍କର ବିଲରେ ଯଦି ଢେରା ହଉଛେ, ତାକେ ନିୟନ୍ତ୍ରଣ କରିପାରବା ତ ନିହାତି ଭାବରେ ଇରୋସ୍ ଗୋଲ୍ଡକେ ବ୍ୟବହାର କରୁନ୍। ଢେରା କୌଣସି ମାତ୍ରାରେ ବି ନୂଆ ଢେରା ଗଛ ଆଉ ନାଇଁ ହୁଏ। ନିହାତି ଭାବରେ ଆପଣ ଅଚିନ୍ତା ରହୁନ୍। ଏନ୍ତା ଏକା ନୂଆ ନୂଆ ଭିଡ଼ିଓ ଦେଖବାର୍ ହେଲେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣଙ୍କର ନିଜର ମତାମତ ଜଣାଉନ୍। ପୁଣି ଭେଟବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।